ବନ୍ଧୁଗଣ, ଆଜି ଆମେ ଚନ୍ଦ୍ର ପର୍ବତ ବା ମୁନ୍ ମାଉଣ୍ଟ ବିଷୟରେ ଜାଣିବା। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ତଳୁ ବାମ କଡ଼ରେ ଚନ୍ଦ୍ରକ୍ଷେତ୍ର ଅବସ୍ଥିତ। ଏହି କ୍ଷେତ୍ର ଯଦି ଉଚ୍ଚ, ନରମ, ରକ୍ତିମ, ଆର୍ଦ୍ର ଥିବ, ଜାଣିବ ଚନ୍ଦ୍ରକ୍ଷେତ୍ର ଉଚ୍ଚ ଅଛି। ଚନ୍ଦ୍ର ମାଉଣ୍ଟ ଉଚ୍ଚ ଥିଲେ ବ୍ୟକ୍ତି ସୁନ୍ଦର, ପ୍ରେମୀ, କଳାକାର, ଭାବପ୍ରବଣ, ହୃଦୟବାନ, ଚିତ୍ରକର, ଗଳ୍ପ ଲେଖକ କି କବିତା ଲେଖକ, କବି, ସୌନ୍ଦର୍ଯ୍ୟପ୍ରିୟ, ଗୋଲ ମୁଖମଣ୍ଡଳ ପ୍ରଭୃତି ଉତ୍ତମ ଗୁଣରେ ଅଧିକାରୀ ହୁଅନ୍ତି। ଯଦି ଚନ୍ଦ୍ର ପର୍ବତ ଖାଲୁଆ, କର୍କଶ, ଟାଣ, ସାମାନ୍ୟ ହାଡ଼ୁଆ କି କଲର କମ୍ ହୋଇଥାଏ, ତେବେ ଚନ୍ଦ୍ରମାଉଣ୍ଟ ନୀଚ ଅଛି ବୋଲି ଜାଣିବ। ଚନ୍ଦ୍ର ପର୍ବତ ନୀଚ ଥିଲେ ବ୍ୟକ୍ତି ପ୍ରେମ ପାଗଳ, ନିଶାସକ୍ତ, ଅସୁନ୍ଦର, ବୟସ ଅନୁସାରେ ଅଧିକ ବୟସ୍କ ଲାଗନ୍ତି, ବୈବାହିକ ଜୀବନରେ ଅଶାନ୍ତି ଥାଏ, ଯୌନ ଜୀବନ ବିକାରଗ୍ରସ୍ତ ଥାଏ, ସୌନ୍ଦର୍ଯ୍ୟହାନି, ଲୋକ ଅପ୍ରିୟ ପ୍ରଭୃତି ହୋଇଥାନ୍ତି। ଯଦି ଚନ୍ଦ୍ର ମାଉଣ୍ଟ ପର୍ଯ୍ୟନ୍ତ ମସ୍ତିଷ୍କ ରେଖା ଆସିଥାଏ, ମସ୍ତିଷ୍କ ରେଖା ଚନ୍ଦ୍ରମାଉଣ୍ଟ ପର୍ଯ୍ୟନ୍ତ ବ୍ୟକ୍ତି କଳାକାର, ଲେଖକ, କବି, ଚିତ୍ରକର, ବୈଜ୍ଞାନିକ ପ୍ରଭୃତି ପ୍ରଫେସନରେ ଉଚ୍ଚ ନାମ ଓ ପର୍ଯ୍ୟାପ୍ତ ଧନ କମାଇଥାନ୍ତି। ଏ ବିଷୟରେ ମସ୍ତିଷ୍କ ରେଖା କଣ୍ଟେଣ୍ଟକୁ ଯାଇ ସବୁ କଥା କୁହାଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମସ୍ତିଷ୍କ ରେଖା ବିଷୟରେ ଜାଣନ୍ତୁ। ମସ୍ତିଷ୍କ ରେଖାରେ ଯଦି ଆଇଲ୍ୟାଣ୍ଡ ଚିହ୍ନ ଥାଏ, ଆଉ ଏହା ଚନ୍ଦ୍ର ପର୍ବତ ପର୍ଯ୍ୟନ୍ତରେ ମସ୍ତିଷ୍କ ରେଖାଟି ଯାଇଥିବ, ଚନ୍ଦ୍ର ପର୍ବତରେ ଆଇଲ୍ୟାଣ୍ଡ ଚିହ୍ନ ଥିବ, ବ୍ୟକ୍ତିର ପ୍ରେମ ପାଗଳ ଯୋଗୁଁ ମାନସିକ ରୋଗ ହୁଏ। ଚନ୍ଦ୍ର ପର୍ବତ କଡ଼ରେ ଯଦି ଆଇରନ୍ ଥିବ, କୌଣସି ରେଖା ଉପରେ ନଥିବ, କରରେ ଥିବ, ତାହେଲେ ବୃତ୍ତ ଚିହ୍ନ ଥିବ, ବ୍ୟକ୍ତିର ଜଳରେ ଘାଟି ଥାଏ, ଅର୍ଥାତ୍ ଜଳରେ ତା'ର ମୃତ୍ୟୁ ହେବାର ସମ୍ଭାବନା ଥାଏ। ଏପରି ଚିହ୍ନ ଥିବା ବ୍ୟକ୍ତି ପହଁରା ନ ଜାଣି ଜଳ ମଧ୍ୟକୁ ବିଲକୁଲ ପ୍ରବେଶ କରିବା ଅନୁଚିତ, ଜମା ପ୍ରବେଶ କରିବା ଦରକାର ନାହିଁ। ଭାଗ୍ୟରେଖା ଚନ୍ଦ୍ରକ୍ଷେତ୍ରରୁ ବାହାରିଥିଲେ କାହାରି ଭାଗ୍ୟରେ ଉତ୍ଥାନ କି ପତନରେ ଜୀବନସାଥୀ କି ଶ୍ୱଶୁର ଘର ଲୋକଙ୍କର ହାତ ଥାଏ, ସେ ବିଷୟରେ ଭାଗ୍ୟରେଖା ଭିଡ଼ିଓକୁ ଯାଇ ଦେଖନ୍ତୁ। ଚନ୍ଦ୍ର ପର୍ବତରୁ ସ୍ୱାସ୍ଥ୍ୟରେଖା ବାହାରିଥାଏ, ଏଣୁ ସ୍ୱାସ୍ଥ୍ୟରେଖା ଭିଡ଼ିଓକୁ ଦେଖି ସ୍ୱାସ୍ଥ୍ୟରେଖା ବିଷୟରେ ଜାଣନ୍ତୁ। ଚନ୍ଦ୍ର ପର୍ବତକୁ ବି ନିଶା ରେଖା କଭର କରି ଯାଇଥାଏ, ତେଣୁ ଚ୍ୟାନେଲକୁ କଣ୍ଟେଷ୍ଟକୁ ଯାଇ ନିଶା ରେଖାରେ ଉଭୟ ଭଲ ମନ୍ଦ, କେଉଁ ନିଶା ଭଲ ନିଶା କି ଗବେଷଣା କରିବା ନିଶା କି ଖେଳ ନିଶା କି ମଦ ନିଶା, ସେ ବିଷୟରେ ଜାଣନ୍ତୁ ଏବଂ ନିଜରକୁ ସୁଧାରି ନିଅନ୍ତୁ। ବନ୍ଧୁଗଣ, ଚିତ୍ର ଦେଖନ୍ତୁ। ଏଇଟା ଦେଖନ୍ତୁ ପାପୁଲିର ତଳପଟ, ଏପଟରେ ଧର ଆୟୁଷ ରେଖା ଯାଇଛି ଆଡ଼କୁ, ଏଇପଟ କ୍ଷେତ୍ରଟି ଏଇଟା ଚନ୍ଦ୍ରକ୍ଷେତ୍ର, ଚନ୍ଦ୍ର ମାଉଣ୍ଟ। ଏଠି ମସ୍ତିଷ୍କ ରେଖା ବେଳେବେଳେ ଏଠିକି ଆସିଥାଏ, ଆଉ ଏଇଟା ମସ୍ତିଷ୍କ ରେଖା, ଆଉ ଏଇ କରରେ ଯଦି ଚତୁର୍ଭୁଜ ଚିହ୍ନ ଥାଏ, ତାହେଲେ ଜଳରେ ଘାଟି ଥାଏ। ଆଉ ଏଠି ସ୍ୱାସ୍ଥ୍ୟରେଖା ଯାଇଥାଏ, ଏଠି ଭାଗ୍ୟରେଖା ବି ଯାଇଥାଏ। ବନ୍ଧୁଗଣ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।